ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲ ମଝିରେ ଗୋଟେ ପୋଖରୀ ଥିଲା। ସେ ପୋଖରୀ ଭିତରେ ମାଛ, କଇଁଛ, ବେଙ୍ଗ, ଚେଙ୍ଗ, କଙ୍କଡ଼ା ଆଉ ଗୋଟେ କୁମ୍ଭୀର ରହୁଥିଲା। ସେ କୁମ୍ଭୀର ଆଉ କଙ୍କଡ଼ା ଭଲ ସାଙ୍ଗ। କୁମ୍ଭୀର କ'ଣ କରେ? ସେ ପୋଖରୀ ଭିତରେ ଯେଉଁ ମାଛ, କଇଁଛ, ଚେଙ୍ଗ, ବେଙ୍ଗ ଥାଆନ୍ତି, ସେମାନଙ୍କୁ ସବୁ ଖାଇଦିଏ। ଆଉ ଜଙ୍ଗଲ ଭିତରେ ଥିବା ପଶୁ ପୋଖରୀକି ପାଣି ପିଇବାକୁ ଆସନ୍ତି, ହରିଣ ହେଲା, ଠେକୁଆ ହେଲା, ବିଲୁଆ ହେଲା, ଏମାନଙ୍କୁ ବି ସେ କୁମ୍ଭୀର ଖାଇଦିଏ। ତ ସେ ପୋଖରୀକି ଡରିକିରି ଜଙ୍ଗଲର କୌଣସି ଜନ୍ତୁ ପାଣି ପିଇବାକୁ ଆସନ୍ତି ନାହିଁ। ତ କୁମ୍ଭୀର କ'ଣ କରେ? ସେ ପୋଖରୀ ଭିତରେ ଯେତକ ମାଛ, କଇଁଛ ଥିଲା, ସମସ୍ତଙ୍କୁ ଖାଇସାରିଲା ପରେ ପୋଖରୀ ପୁରା ଖାଲି ହେଇଗଲା। ତାପରେ କଙ୍କଡ଼ାକୁ କୁମ୍ଭୀର କହିଲା, "ଆରେ କଙ୍କଡ଼ା ଭାଇ, ବର୍ତ୍ତମାନ ତ ପୋଖରୀରେ ଆଉ ମାଛ, କଇଁଛ, ବେଙ୍ଗ, ଚେଙ୍ଗ କିଛି ନାହାନ୍ତି। ଆମେ ଖାଇବା କ'ଣ? ବଞ୍ଚିବା କେମିତି?" କଙ୍କଡ଼ା କହିଲା, "ଶୁଣ କୁମ୍ଭୀର ଭାଇ, ମୁଁ ଗୋଟେ ଉପାୟ ପାଞ୍ଚିଛି। ତମେ ଯଦି ସେ ଉପାୟ ଅବଲମ୍ବନ କରିବ, ତାହେଲେ ଆମେ ପୁଣି ଖାଇବାକୁ ପାଇବା।" କୁମ୍ଭୀର ପଚାରିଲା, "କି ଉପାୟ?" କଙ୍କଡ଼ା କହିଲା, "କୁମ୍ଭୀର ଭାଇ, ତମେ ଗୋଟେ କାମ କର। ପୋଖରୀ ହୁଡ଼ାରେ ମଲା ଭଳିଆ ଅଭିନୟ କରି ପଡ଼ି ରହିବ। ମୁଁ ଜଙ୍ଗଲ ଭିତରକୁ ଯିବି ଆଉ ଯେତିକି ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ କହିବି, ତମେ ସବୁ ପୋଖରୀକି ପାଣି ପିଇବାକୁ ଯାଅ, କୁମ୍ଭୀର ମରିକିରି ପୋଖରୀ ହୁଡ଼ାରେ ପଡ଼ିଛି।" କୁମ୍ଭୀର କହିଲା, "ଆ ବଢ଼ିଆ ଉପାୟ। ତାହେଲେ କାଲି ସକାଳେ ମୁଁ ପୋଖରୀ ହୁଡ଼ାରେ ମଲା ଭଳିଆ ଅଭିନୟ କରି ପଡ଼ି ରହିବି ଆଉ ତମେ ଜଙ୍ଗଲ ଭିତରକୁ ଯାଇକିରି ଜୀବଜନ୍ତୁକୁ ସବୁ ଖବର ଦବ।" ତାର ଦିନ ସକାଳ ହେଲା। କଙ୍କଡ଼ା ବାହାରିଲା ଜଙ୍ଗଲ ଭିତରକୁ। କୁମ୍ଭୀର ପୋଖରୀ ହୁଡ଼ାରେ ମଲା ଭଳିଆ ପଡ଼ିକିରି ରହିଲା। ଦ୍ୱିପହର ଖରା। ଏତିକି ବେଳକୁ ବିଲୁଆକୁ ପ୍ରବଳ ଶୋଷ ଲାଗୁଥାଏ। ବିଲୁଆ କିନ୍ତୁ ଡରିକିରି ସେ ପୋଖରୀକି ପାଣି ପିଇବାକୁ ଯାଉନଥାଏ, କାରଣ ପୋଖରୀରେ କୁମ୍ଭୀର ଅଛି। ଏତିକି ବେଳକୁ କଙ୍କଡ଼ା ସହିତ ବିଲୁଆର ଦେଖା ହେଲା। କଙ୍କଡ଼ା କହିଲା, "ବିଲୁଆ ଭାଇ, ଶୋଷ ହେଉଛି କି?" ବିଲୁଆ କହିଲା, "ହଁ ରେ କଙ୍କଡ଼ା ଭାଇ, ପ୍ରବଳ ଶୋଷ ହେଉଛି। ହେଲେ ପୋଖରୀରେ ପାଣି ଅଛି, ପିଇବାକୁ ଯାଇପାରୁନି।" କଙ୍କଡ଼ା କହିଲା, "କାହିଁକି?" "ନା, ପୋଖରୀରେ ପରା କୁମ୍ଭୀର ଅଛି।" କଙ୍କଡ଼ା କହିଲା, "ନାଇଁ ବିଲୁଆ ଭାଇ, କୁମ୍ଭୀର ସକାଳୁ ମରିକିରି ପୋଖରୀ ହୁଡ଼ାରେ ପଡ଼ିଛି। ଯାଅ, ଏଥର ପୋଖରୀରେ ପାଣି ପିଇବ, କିଛି ଡର ଭୟ ନାହିଁ।" ବିଲୁଆ କହିଲା, "ସତ କହୁଛ କଙ୍କଡ଼ା ଭାଇ?" କଙ୍କଡ଼ା କହିଲା, "ହଁ, ମୁଁ ସତ କହୁଛି। ଆସ ମୋ ସାଙ୍ଗରେ, ପୋଖରୀରେ ପାଣି ପିଇବ।" ତାପରେ କଙ୍କଡ଼ା ଆଉ ବିଲୁଆ 2 ଜଣ ଯାକ ପୋଖରୀ ହୁଡ଼ାକୁ ଆସିଲା ବେଳକୁ ବିଲୁଆ ଗୋଟେ ବୁଦ୍ଧି ପାଞ୍ଚିଲା। କଥାରେ ଅଛି, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ବିଲୁଆ କଙ୍କଡ଼ାକୁ ଡାକିକିରି କହିଲା, "ହଇଓ କଙ୍କଡ଼ା ଭାଇ, ତମେ କହୁଥିଲ କୁମ୍ଭୀର ପୋଖରୀ ହୁଡ଼ାରେ ମରିକିରି ପଡ଼ିଛି। କାହିଁ, ତାର ତ ଲାଞ୍ଜ ହଲ ହଲ ହଉନି। କାରଣ ମଲା କୁମ୍ଭୀର ଲାଞ୍ଜ ହଲାଏ, ଇଏ ତ ଲାଞ୍ଜ ହଲଉନି। ତା ମାନେ ସିଏ ବଞ୍ଚିଛି।" କଙ୍କଡ଼ା ମୁଣ୍ଡ ଖରାପ। କଙ୍କଡ଼ା ଚୁପ୍ତରେ ଯାଇ କୁମ୍ଭୀର କାନରେ କହିଦେଲା, "କୁମ୍ଭୀର ଭାଇ, ବିଲୁଆ ଆସିଛି ପାଣି ପିଇବାକୁ। ତମେ ଲାଞ୍ଜ ହଲ ହଲ କର, ନହେଲେ ସିଏ ଭାବୁଛି ତମେ ବଞ୍ଚିଛ।" ଏତିକି ବେଳକୁ କୁମ୍ଭୀର କ'ଣ କଲା? ଲାଞ୍ଜ ହଲ ହଲ କଲା। କହିଲ ଦେଖିଆ, ଯିଏ ମରିଥିବ ସେ କ'ଣ ଲାଞ୍ଜ ହଲ ହଲ କରିପାରିବ? ବିଲୁଆ ଯେମିତି ଦେଖିଛି କୁମ୍ଭୀର ଲାଞ୍ଜ ହଲ ହଲ କଲା, ମାର ଡିଆଁ ଜଙ୍ଗଲ ଭିତରକୁ। କୁମ୍ଭୀର ଡାକିଲା କଙ୍କଡ଼ାକୁ, କହିଲା, "ହଇରେ ମୂର୍ଖ କଙ୍କଡ଼ା, ତୁ ଆସି ମୋ କାନରେ କହୁଛୁ ମଲା କୁମ୍ଭୀର ଲାଞ୍ଜ ହଲ ହଲ କରେ। ମୁଁ ଲାଞ୍ଜ ହଲ ହଲ କଲାଠୁ ବିଲୁଆ ପାଣି ପିଇବାକୁ ଆସିଥିଲା, ସେ ଡରିକିରି ଜଙ୍ଗଲ ଭିତରକୁ ପଳେଇଲା। ଧେ ତେରିକି।" ଆଚ୍ଛା ପିଲାମାନେ, କହିଲ, ତମେ ଏ ଗପରୁ କ'ଣ ଶିଖିଲ? ଆମେ ଏ ଗପରୁ ଶିଖିଲେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତାଳି।